ଜାଣିଶୁଣି ବୁଡ଼ାଇ ଦେଲେ କି ଜଗନ୍ନାଥଙ୍କ ଟଙ୍କା? ଦେବାଳିଆ ସ୍ଥିତି ସତ୍ତ୍ୱେ ଟଙ୍କା ଜମା କରିବା ବ୍ୟାଙ୍କ ତାଲିକାରେ ୟେସ୍ ବ୍ୟାଙ୍କକୁ ରଖିଥିଲା ଅର୍ଥ ବିଭାଗ। ଉଠିଲା ପ୍ରଶ୍ନ, ବ୍ୟାଙ୍କ ସ୍ଥିତି ନେଇ ଜାଣିନଥିଲେ ନା ଜାଣିଶୁଣି ଜମା ରଖିଥିଲେ ଶ୍ରୀମନ୍ଦିର ଟଙ୍କା? ହୋଲି ସମୟରେ କରୋନା ଭୟ, ମୁହଁରେ ରଙ୍ଗ ନ ଲଗାଇବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା କାଶ ହେଉଥିଲେ ରଙ୍ଗ ନ ଖେଳିବାକୁ କହିଲେ ସ୍ୱାସ୍ଥ୍ୟ ସଚିବ। ଏପଟେ ସାରା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 44 ଛୁଇଁଲା, ଏସ୍ସିବିରେ 3 ଜଣ କରୋନା ସନ୍ଦିଗ୍ଧ ଭର୍ତ୍ତି। ବିଜେଡିକୁ ବାଟ ଛାଡ଼ିଦେଲା ବିଜେପି, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ ନାହିଁ ଦଳ। ପୃଥ୍ୱୀରାଜ କହିଲେ ସଂଖ୍ୟା ନଥିବାରୁ ହାରିବା ସମ୍ଭାବନା ଅଧିକ। ଉଠିଲା ପ୍ରଶ୍ନ, ଅଶ୍ୱିନୀ ବୈଷ୍ଣବଙ୍କ ଋଣ ଶୁଝିଲା କି ବିଜେପି? ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ତଥାଗତ ଶତପଥୀଙ୍କ ତେରେଛା ପୀର, ପୋଷା କୁକୁରର ଫଟୋ ସହ ଲେଖିଲେ ନେତାଙ୍କଠାରୁ ଗୁଲୁ ବିଶ୍ୱସ୍ତ, ପୂର୍ବତନ ସାଂସଦଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ନକଲି ସୁନା ହେଲେ ଋଣ ଅସଲି, ଗଞ୍ଜାମ ପୁଲାଡ ଆନ୍ଧ୍ର ବ୍ୟାଙ୍କରୁ ସୁନା ଋଣ ନାଁରେ 5 କୋଟି ଟଙ୍କାର ଠକେଇ ଅଭିଯୋଗ। ନିରୀହ ଲୋକଙ୍କ କାଗଜପତ୍ର ନେଇ ଉଠାଯାଇଛି ଟଙ୍କା, ବ୍ୟାଙ୍କ ଦ୍ୱାରା ନିଯୁକ୍ତ ବଣିଆଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଦୋଳ ପୂର୍ଣ୍ଣମୀକୁ ନେଇ ଉତ୍ସବମୁଖର ଗାଁଠୁ ସହର, କେଉଁଠି ଦୋଳ ବିମାନ ମେଳନ ତ ଆଉ କେଉଁଠି ଚାଲିଛି ହୋଲିକା ଦହନ। ଆସନ୍ତାକାଲି ରଙ୍ଗର ପର୍ବ ଅପୋଲି।